କ'ଣ ଆପଣମାନେ ଜାଣିଛନ୍ତି ଏମିତି ଏକ ଦେଶ ଅଛି ଯେଉଁଠି ବର୍ଷକୁ 13 ମାସ ହୋଇଥାଏ? କ'ଣ ଆପଣମାନେ ଜାଣିଛନ୍ତି ପେନସିଲଟିକୁ ସିଧା ଟାଣିଲେ ଏହା କେତେ କିଲୋମିଟର ପର୍ଯ୍ୟନ୍ତ ଯିବ? ଏହି ଫଟୋଟିକୁ ଦେଖନ୍ତୁ, ଏହା ଡ୍ରଇଂ କିମ୍ବା ଅରିଜିନାଲ ଫଟୋ। ଏମିତି କିଛି ମଜାଦାର ଫ୍ୟାକ୍ଟ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଫ୍ୟାକ୍ଟ ଗୁରୁ ଓଡ଼ିଆକୁ। ଫ୍ୟାକ୍ଟ ନମ୍ବର 21, ମହୁ ଏମିତି ଏକ ଖାଇବା ଜିନିଷ କେବେ ବି ଖରାପ ହୁଏ ନାହିଁ। ଏହା ବର୍ଷେ ରଖନ୍ତୁ କିମ୍ବା 10 ବର୍ଷ। ଫ୍ୟାକ୍ଟ ନମ୍ବର 20, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଓଟପକ୍ଷୀର ଆଖିର ସାଇଜ ତାର ମସ୍ତିଷ୍କ ଠାରୁ ବଡ଼। ଫ୍ୟାକ୍ଟ ନମ୍ବର 19, ଘୁଷୁରୀ କେବେ ବି ହେଲେ ଆକାଶକୁ ଦେଖିପାରେ ନାହିଁ। ଏହା ତା ପାଇଁ ଇମ୍ପସିବୁଲ। ଫ୍ୟାକ୍ଟ ନମ୍ବର 18, ଆପଣ ଘଣ୍ଟାର କୌଣସି ଫଟୋ କିମ୍ବା ବିଜ୍ଞାପନରେ ଦେଖନ୍ତୁ 10:10 ହିଁ ବାଜିଥିବ। ଆପଣ ନିଜେ ଅନଲାଇନ୍ ସର୍ଚ୍ଚ କରିକି ବି ଦେଖିପାରିବେ, କାରଣ ଏହା ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ରଖାଯାଇଥାଏ। ଫ୍ୟାକ୍ଟ ନମ୍ବର 17, ନିଜେ ନିଜକୁ ଗୁଦଗୁଦି କଲେ କେବେ ଗୁଦଗୁଦି ଲାଗିନଥାଏ, କାରଣ ଆମର ମସ୍ତିଷ୍କ ଆଗରୁ ଏହି ସେନ୍ସିଟିଭିଟିକୁ ଧରି ନେଇଥାଏ। ସେଥିପାଇଁ ଅନ୍ୟ କେହି ଜଣେ କଲେ ଆମକୁ ଗୁଦଗୁଦି ଲାଗିଥାଏ। ଫ୍ୟାକ୍ଟ ନମ୍ବର 16, ସାଧାରଣତଃ ସମସ୍ତଙ୍କୁ ସ୍ୱପ୍ନ ଆସିଥାଏ। ଯଦି ଆପଣଙ୍କୁ ଭୂତ ସ୍ୱପ୍ନ ଆସୁଛି, ଏହା ଦୁଃଖ ଓ ଟେନସନ୍ କାରଣରୁ ହୋଇଥାଏ। ଏହା ପାଇଁ ଆପଣଙ୍କୁ ଆରାମ ଦରକାର। ଫ୍ୟାକ୍ଟ ନମ୍ବର 15, ଅକ୍ଟୋପସର 3ଟା ହୃଦୟ, 9ଟା ମସ୍ତିଷ୍କ ଓ ତାର ବ୍ଲଡ କଲର ବ୍ଲୁ ହୋଇଥାଏ। ଫ୍ୟାକ୍ଟ ନମ୍ବର 14, ଆପଣ କେବେ ନୋଟିସ୍ କରିଥିବେ କି ନାହିଁ ପ୍ରସିଦ୍ଧ ପେଣ୍ଟିଂ ମୋନାଲିସାର ଆଖିର ଆଇବ୍ରୋ ନାହିଁ। ଫ୍ୟାକ୍ଟ ନମ୍ବର 13, ଆପଣ ଏକଥା କ'ଣ ଜାଣିଛନ୍ତି କି ଗୋଟେ ଗେଣ୍ଡା ସାଧାରଣତଃ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ଫ୍ୟାକ୍ଟ ନମ୍ବର 12, ଆପଣ ଯଦି ଏକ ଅସରପାର ମୁଣ୍ଡ କାଟିଦେବେ ତାହେଲେ ମଧ୍ୟ ସେ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଫ୍ୟାକ୍ଟ ନମ୍ବର 11, ସାଧାରଣତଃ ଗୋଟେ ଜୀବ ପାଣିରେ କେତେ ସମୟ ପର୍ଯ୍ୟନ୍ତ ନିଶ୍ୱାସ ନେଇପାରିବ? 30 ସେକେଣ୍ଡ, 40 ସେକେଣ୍ଡ ୟା 60 ସେକେଣ୍ଡ। କିନ୍ତୁ କଙ୍କଡ଼ା ବିଛା ପାଣିରେ 7 ଦିନ ପର୍ଯ୍ୟନ୍ତ ନିଶ୍ୱାସ ରୋକିପାରିବ। ଫ୍ୟାକ୍ଟ ନମ୍ବର 10, NBER ନ୍ୟାସନାଲ ବ୍ୟୁରୋ ଅଫ୍ ଇକୋନମିକ୍ ରିସର୍ଚ୍ଚ ଦ୍ୱାରା ଜଣାଯାଇଛି ଯେ ଗୋଟିଏ ଫ୍ୟାମିଲିରେ ଯେଉଁ ଛୁଆଟି ଫାଷ୍ଟ ଜନ୍ମ ହୋଇଥାଏ ତା ଦ୍ୱିତୀୟ ଛୁଆଠାରୁ ଅଧିକ ବୁଦ୍ଧିମାନ ହୋଇଥାଏ। ଫ୍ୟାକ୍ଟ ନମ୍ବର 9, ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ବୁଦ୍ଧିମାନ ଓ କ୍ରିଏଟିଭ୍ ଲୋକ ରାତିରେ ଜଲ୍ଦି ଶୋଇପାରନ୍ତି ନାହିଁ, ମାନେ କି ତାଙ୍କୁ ରାତିରେ ନିଦ ହୁଏ ନାହିଁ। ଫ୍ୟାକ୍ଟ ନମ୍ବର 8, ଚାଇନାର ସୈନିକମାନେ ନିଜ କଲାରରେ ଛୁଞ୍ଚି ଲଗାଇ ରଖିଥାନ୍ତି କାରଣ ପ୍ୟାରେଡ୍ ସମୟରେ ତାଙ୍କ ମୁଣ୍ଡ ଭୁଲରେ ବି ତଳକୁ ନ ହେଇଯାଉ। ଫ୍ୟାକ୍ଟ ନମ୍ବର 7, ଦୁନିଆରେ ଯେତିକି ପଇସା ଅଛି ତାର କେବଳ 8% କାଗଜ ରୂପେ ଅଛି, ବାକି ସବୁ ଡିଜିଟାଲି ରୂପେ ଅଛି। ଫ୍ୟାକ୍ଟ ନମ୍ବର 6, ଆପଣ ଟାଇଟାନିକ୍ ଜାହାଜ କଥା ତ ଶୁଣିଥିବେ। ଏବେ ବର୍ତ୍ତମାନ ଟାଇଟାନିକ୍ 2 ଜାହାଜ ବନାଯାଉଛି, ଯାହା 2022 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଫ୍ୟାକ୍ଟ ନମ୍ବର 5, ଡାକ୍ତରଙ୍କ ଖରାପ ଅକ୍ଷର ଯୋଗୁଁ ପ୍ରତିବର୍ଷ 7,000 ଊର୍ଦ୍ଧ୍ୱ ଲୋକ ମରୁଛନ୍ତି, କାରଣ ସେମାନେ ଡାକ୍ତରଙ୍କ ଖରାପ ଅକ୍ଷର ଯୋଗୁଁ ଭୁଲ ମେଡିସିନ କିଣି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଫ୍ୟାକ୍ଟ ନମ୍ବର 4, ଇଏ ହେଉଛନ୍ତି ବାର୍ନେଟ୍ ନ୍ୟୁମାନ, ଜଣେ ପ୍ରସିଦ୍ଧ ଚିତ୍ରକର। ସେ ଏହି ପେଣ୍ଟିଂଟିକୁ ବନେଇଥିଲେ। ଭାବନ୍ତୁ ତ ଏହା କେତେ ଟଙ୍କାର ହୋଇଥିବ? ଏହା ହେଉଛି $43.8 ମିଲିୟନ, ମାନେ କି ଇଣ୍ଡିଆନ କରେନ୍ସି ଅନୁସାରେ 200 କୋଟି ଟଙ୍କା। ଫ୍ୟାକ୍ଟ ନମ୍ବର 3, ଏହି ଫଟୋଟିକୁ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ଏହା ଅରିଜିନାଲ କିମ୍ବା ଏକ ପେଣ୍ଟିଂ? ଆପଣଙ୍କୁ ଲାଗୁଥିବ ଏହା ପେଣ୍ଟିଂ, କିନ୍ତୁ ଏହା ଅରିଜିନାଲ ଅଟେ। ଏହା ଆଫ୍ରିକା ଦେଶର ନାମ୍ବିଆ ଜାଗାର ଏକ ପାର୍କର ଫଟୋ ଅଟେ। ଫ୍ୟାକ୍ଟ ନମ୍ବର 2, ଆପଣ ପେନସିଲରେ ଲେଖାଲେଖି କରୁଥିବେ, ଦିନକୁ 1 ପେଜ କିମ୍ବା 2 ପେଜ। ଆପଣ ଜାଣିଛନ୍ତି କି ଗୋଟେ ପେନସିଲକୁ ସିଧା ଟାଣିଲେ କେତେ କିଲୋମିଟର ପର୍ଯ୍ୟନ୍ତ ଯିବ? ଗୋଟେ ପେନସିଲଟିକୁ ସିଧା ଟାଣିଲେ ଏହା 56 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଫ୍ୟାକ୍ଟ ନମ୍ବର 1, ଆପଣମାନେ କ'ଣ ଜାଣିଛନ୍ତି କି ଏମିତି ଏକ ଜାଗା ଅଛି ଯେଉଁଠି ବର୍ଷକୁ 13ଟି ମାସ ହୋଇଥାଏ? ଏହା ହେଉଛି ଆଫ୍ରିକାର ଇଥିଓପିଆ ଜାଗା, ଯେଉଁଠି ବର୍ଷକୁ 13ଟି ମାସ ହୋଇଥାଏ। ସେଠାରେ ଏବେ ସୁଦ୍ଧା 2012 ଚାଲୁଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ଆଉ ଏମିତି ମଜାଦାର ଫ୍ୟାକ୍ଟସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।